କଟକରେ କିଭଳି ଭାବରେ ମତଦାନ ଚାଲିଛି ଅଧିକ ସୂଚନା ପାଇଁ ବର୍ତ୍ତମାନ ରାଜା ବଗିଚା ବୁଥରୁ ଆମ ସହିତ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, ରାଜା ବଗିଚା ବୁଥରେ ଆପଣ ରହିଛନ୍ତି, କିଭଳି ଚାଲିଛି ସେଠି ମତଦାନ? ଯେହେତୁ ବର୍ତ୍ତମାନ ପୁରା ମଧ୍ୟାହ୍ନ ସମୟ, 12:30 ସମୟ, ଟିକେ ଭୋଟରଙ୍କ ସଂଖ୍ୟା କମିଛି କି? ଦେଖନ୍ତୁ ସୁନିତା, ଖରାର ତାତି ରହିଛି, କିନ୍ତୁ ଏ ତାତିକୁ ଲୋକମାନେ ଭୁକେପ କରିନାହାନ୍ତି, ମତଦାନ କେନ୍ଦ୍ରକୁ ପହଞ୍ଚିଛନ୍ତି। ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହିଛି, ଏଥିରେ ଆସି ସାମିଲ ହୋଇଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ କଟକ ରାଜା ବଗିଚା ମତଦାନ କେନ୍ଦ୍ର ରହିଛି। ଏଠାରେ 2 ବୁଥ୍ କରାଯାଇଛି, 192 ନମ୍ବର ଓ 193 ନମ୍ବର 2 ବୁଥ୍ ରହିଛି। ଯେଉଁ ବୁଥ୍ରେ ଲୋକମାନେ ଆସୁଛନ୍ତି, ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ଲାଇନ୍ରେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଭାରତର ନିର୍ବାଚନ ଆୟୋଗ ଯେଉଁ ବାର୍ତ୍ତା ବଣ୍ଟନ କରିଛନ୍ତି, ସେହି ବାର୍ତ୍ତାକୁ ଫଲୋ କରୁଛନ୍ତି ଏବଂ ଫଲୋ କରିକି ନିଜେ ଆସି ଲାଇନ୍ରେ ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି ତାଙ୍କ କଥାକୁ ଶୁଣି କେମିତି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦାନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ଖରା ରହିଛି ସେଥିପାଇଁ ପାଲ ଛାମୁଣ୍ଡିଆ ମଧ୍ୟ କରାଯାଇଛି, ଲୋକମାନଙ୍କୁ ଖରାରେ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ବାହାରେ ଓଆରଏସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ କରାଯାଇଛି, ଯେଉଁମାନେ ନୂଆ ଭୋଟର ରହିଛନ୍ତି ସେହି ନୂଆ ଭୋଟରମାନଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ନିର୍ବାଚନ ଆୟୋଗ ମଧ୍ୟ କରିଛନ୍ତି, ଯେଉଁ କେମିତି ଆସିକି ପ୍ରଥମେ ଭୋଟ ଦେବେ ସେ ବିଷୟରେ ମଧ୍ୟ ଏଠି ସୂଚନା ଦିଆଯାଇଛି। ଷ୍ଟିକର ମରାଯାଇ କେମିତି ଆସିଲେ ପ୍ରଥମେ କେମିତି ଏଣ୍ଟର କରିବେ, ଭୋଟ ଯେଉଁ ଇଭିଏମ୍ ମେସିନ୍ ରହିଛି ସେଠାରେ କେମିତି ତାଙ୍କର ମତଦାନ ସାବ୍ୟସ୍ତ କରିବେ ସେ ବିଷୟରେ ମଧ୍ୟ ଏଠି ସୂଚନା ଦିଆଯାଇଛି। ତା ସହିତ ଗୋଟେ ପ୍ରତିକ୍ରିୟା ମଧ୍ୟ ନେଇଯିବା, ଜଣେ ନୂଆ ଭୋଟର ଆସିଛନ୍ତି ମତଦାନ କେନ୍ଦ୍ରରେ ଭୋଟ ଦେଇକି ଏବେ ଜଷ୍ଟ ବାହାରିଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଅଛି, ଭଲ ଲାଗିଲା, ଆଉ ବହୁତ ଖୁସି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି। କିଛି ଜାଣିନଥିଲି, କିନ୍ତୁ ସେମାନେ ସେଠି ବହୁତ ଭଲ ଲୋକ ବତେଇ ଦେଲେ କେମିତି ଦିଅନ୍ତି କ'ଣ ଦିଅନ୍ତି, ବହୁତ ଖୁସି ଲାଗିଲା ଦେଲି। ଆଗ୍ରହ ଥିଲା, ବହୁତ ଆଗ୍ରହ, ବହୁତ ଖୁସି। ଶୁଣୁଥିଲେ ଜଣେ ନୂଆ ଭୋଟର ଇଏ ଆସିଥିଲେ ପ୍ରଥମ ଥର ପାଇଁକା ଭୋଟ କେନ୍ଦ୍ରକୁ ଆସିଛନ୍ତି ଏବଂ ଭୋଟ ଦେଇଛନ୍ତି, ଆଉ ନିଜ ଭାରି ଖୁସି ମଧ୍ୟ ଅଛନ୍ତି ଯେହେତୁ ପ୍ରଥମ ଥର ପାଇଁ ଭୋଟ ଦେଇଛନ୍ତି। ଆହୁରି ମଧ୍ୟ ବହୁତ ଲୋକ ଏଠାରେ ଲାଇନ୍ ଲାଗିଛନ୍ତି, ଏବେ ସୁଦ୍ଧା ମଧ୍ୟାହ୍ନ ସମୟ, କିନ୍ତୁ ମଧ୍ୟାହ୍ନ ସମୟ ହେଲେ ମଧ୍ୟ ଲୋକମାନେ ଆସିଛନ୍ତି, ଲାଇନ୍ରେ ରହିଛନ୍ତି, ଲାଇନ୍ରେ ରହିକି ଭୋଟ ଦେଉଛନ୍ତି। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କେଉଁଭଳି ଭାବରେ ସୁବିଧାରେ ଆସିବେ ଏବଂ ଭୋଟ ଦେବେ। ତେଣୁକରି ଆଉ ଜଣେ ଭାଇ ଭାଇ କୋଉକୁ ଆସିଥିଲେ? ଭାଇ ମୁଁ ଏଇ କଟକର, ଆମର ଭଗତପୁର ଆମ ଘର। ଆଜ୍ଞା, ଭୋଟ ଦେଇସାରିଛି। ନାଇଁ ଭଲ, ସକାଳୁ ମୁଁ ଆସିକି ବହୁତ ଆଗରୁ ଆସିକି ଭୋଟ ଦେଇସାରିଛି, ଆଉ ଲୋକମାନେ ମଧ୍ୟ ଉତ୍ସାହ ସହକାରେ ଭୋଟ ଦେଉଛନ୍ତି। ଯେଉଁ ଗଣତନ୍ତ୍ରର ଗୋଟେ ବଡ଼ ପର୍ବ, 5 ବର୍ଷକୁ ଥରେ ଆସେ, ଆଉ ଲୋକ ଏଥରକ ମୁଁ ଦେଖୁଛି ବେଶୀ ଯୁବକମାନେ ଏଥିରେ ଉତ୍ସାହିତ ହେଇକି ସବୁ ଭୋଟ ଦେଉଛନ୍ତି, ଆଉ ଯୁବକମାନଙ୍କ ଇନ୍ସପିରେସନରେ ଏମାନେ ଲୋକମାନଙ୍କୁ ଆଣିକି ଭୋଟ ଦିଆଉଛନ୍ତି ଯେ ଆପଣ କାହାକୁ ବି ଭୋଟ କରନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ, ଯାହାକୁ ଦିଅନ୍ତୁ କିନ୍ତୁ ଭୋଟ ଦିଅନ୍ତୁ, ଭୋଟଟାକୁ ଆପଣଙ୍କର ବେକାର କରନ୍ତୁନି। କିଛି ଆପଣଙ୍କର ଗୋଟାଏ ଭୋଟରେ ବି ଦେଶର ପରିବର୍ତ୍ତନ ହେଇପାରେ, ରାଜ୍ୟରେ ପରିବର୍ତ୍ତନ ହେଇପାରେ, ଜିଲ୍ଲାରେ ପରିବର୍ତ୍ତନ ହେଇପାରେ, ଅତି ନିମ୍ନ ସ୍ତରରେ ପରିବର୍ତ୍ତନ ହେବ, ଅତି ଉଚ୍ଚ ସ୍ତରରେ ପରିବର୍ତ୍ତନ ହେବ। ତେଣୁକରି ସେଇ ଆଶା ରଖିକି ଯୁବପିଢ଼ି ଏଥରକ ବହୁତ ଉତ୍ସାହ ଅଛନ୍ତି। ଶୁଣୁଥିଲେ ଜଣେ ଭାଇ କହିବା କଥା ଯେ ମୁଁ କେତେ ଉତ୍ସାହିତ ଅଛନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି, ଏଠି ଆପଣଙ୍କର ଭୋଟର ଲିଷ୍ଟ ଏଇଠି ଅଛି, ଝିଅ ବେଳର ଏଇଠି ନା ଥିଲା ତ ଏଇଠିକୁ ଆସିଛି ଆଉ। ଭୋଟ ଦେଲେ ବହୁତ ବଢିଆ ଲାଗୁଛି, ଯାହା ହଉ ଏଇଟା ଗୋଟେ ମାନେ ଦବା କଥା ନା, ଯୋଉଠି ବି ଥାଉ ଆସିକି ଯେତେବେଳେ ପାଖରେ ଅଛି ତ ନିଶ୍ଚୟ ଆସିଛି ଦବାକୁ। ହଁ, ବହୁତ ଖୁସି ଖୁସି ଅଛନ୍ତି ଯେ ଭୋଟ ଦେବା ପାଇଁ ଆସିଛନ୍ତି। ସେ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ଭୋଟର ଲିଷ୍ଟରେ ଏଇଠି ନାଁ ରହିଥିଲା, ତେଣୁକରି ସେ ଆସିକି ଏଠି ଭୋଟ ଦେଇଛନ୍ତି। ତେଣୁକରି ଯୁବବର୍ଗ ବେଶ ଉତ୍ସାହିତ ଅଛନ୍ତି, କେମିତି ଭୋଟ ଦେବେ, ଆସି ମତଦାନ କେନ୍ଦ୍ରରେ ଆସି ଭୋଟ ଦେଉଛନ୍ତି ଏବଂ ପହଞ୍ଚିକି ଯେଉଁ ପ୍ରକାର ବ୍ୟବସ୍ଥା ରହିଛି ସେହି ବ୍ୟବସ୍ଥା ଭିତରେ ମଧ୍ୟ ଯାଇ ଭୋଟ ଦେଉଛନ୍ତି। କାରଣ 5 ବର୍ଷରେ ଥରେ ଏଇ ଯେଉଁ ମହାନ ପର୍ବ ରହିଛି, ଏହି ମହାନ ପର୍ବରେ ସେ ହାତ ଛଡ଼ା କରିବାକୁ ଚାହାନ୍ତି ନାହିଁ। ସହରାଞ୍ଚଳରେ ସାଧାରଣତଃ ଟିକେ କମ୍ ଭୋଟିଂ ପରସେଣ୍ଟେଜ୍ ଦେଖାଯାଏ, କିନ୍ତୁ ଚଳିତ ବର୍ଷ ଟିକେ ଅଧିକା ଦେଖାଯାଉଛି, ଲୋକମାନେ ଘରୁ ବାହାରୁଛନ୍ତି, ସମସ୍ତେ ନିଜ ମତାଧିକାର ସାବ୍ୟସ୍ତ କରିବାକୁ, ବିଶେଷ କରି ଯେଉଁ ଯୁବବର୍ଗ ରହିଛନ୍ତି ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି ଭୋଟକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ, ବିଭୁ ପ୍ରସାଦ ସ୍ୱାଇଁ ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।